ହାଇଦ୍ରାବାଦରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ ଦଳ ପ୍ରଶାସନ କରୁ କରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏମିତି କିଛି ବୟାନ ଦେଇଛନ୍ତି ଯାହା ପାଇଁ ନୂଆ ବିବାଦ ଛିଡ଼ା ହୋଇଛି। କଂଗ୍ରେସ କେମିତି ବିଭିନ୍ନ ମାନବିକତାର ଲୋକଙ୍କ ସହ କାମ କରେ ଏହାର ଉଦାହରଣ ଦେଇ ରେଭନ୍ତ ରେଡ୍ଡୀ ହିନ୍ଦୁ ଦେବାଦେବୀଙ୍କୁ ଆକ୍ଷେପ କରିବାକୁ ପଛାଉନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ହିନ୍ଦୁ ଧର୍ମରେ ଏତେ ଦେବାଦେବୀ କଣ ପାଇଁ? ଯେଉଁମାନେ ଅବିବାହିତ ସେମାନଙ୍କ ପାଇଁ ହନୁମାନ ଭଗବାନ, ଯିଏ 2ଟି ବିବାହ କରିଛନ୍ତି ତାଙ୍କ ପାଇଁ ଆଉ ଜଣେ ଭଗବାନ, ଯିଏ ନିଶା ସେବନ କରନ୍ତି ତାଙ୍କ ପାଇଁ ଭିନ୍ନ ଜଣେ ଦେବତା ଅଛନ୍ତି। ଏମିତିକି ମାଂସାହାରୀ ଶାକାହାରୀ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଦେବାଦେବୀ ରହିଛନ୍ତି। ଯଦି ଭଗବାନଙ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାର ସହମତି ଅସମ୍ଭବ ତେବେ ରାଜନୈତିକ ଦଳରେ ଏହା କିପରି ସମ୍ଭବ? ତେଣୁ କଂଗ୍ରେସ ବିବିଧତାକୁ ବିଶ୍ୱାସ କରେ, ବିଭିନ୍ନ ପ୍ରକାର ମାନବିକତାକୁ ଲୋକଙ୍କୁ ନେଇ କାମ କରେ। ସେପଟେ ରେଭନ୍ତଙ୍କର ଏହି ବୟାନକୁ ବଡ଼ ପ୍ରସଙ୍ଗ କରିଛନ୍ତି ବିଆରଏସ ଓ ବିଜେପି। ହିନ୍ଦୁମାନଙ୍କ ପ୍ରତି ଘୃଣା ସୃଷ୍ଟିକାରୀ ବୟାନ ଦେଇଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କଠୁ କ୍ଷମା ମାଗିଛି ବିଜେପି। ସେପଟେ ବିଆରଏସ କହିଛି ଏଭଳି ବୟାନ କେବଳ ରେଭନ୍ତଙ୍କର ନୁହେଁ, କଂଗ୍ରେସର ହିନ୍ଦୁ ବିରୋଧୀ ମାନବିକତାକୁ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଦୁନିଆ।